ଶୁଣ, ମୋ ଲାଇଫରେ ଗୋଟେ କୋର୍ଟ ରୁମ୍ ଥିଲା ଏବଂ ମୋ ବିରୁଦ୍ଧରେ ଅଭିଯୋଗ ଏହା କି ତୁ କିଛି କରିପାରିବୁନୁ। ସାକ୍ଷୀ କିଏ? ସମାଜ, ପଡୋଶୀ, ନିଜ ଲୋକ ମଧ୍ୟ ସମସ୍ତେ ମୋ ବିପକ୍ଷକୁ ହାତ ବଢାଇଥିଲେ। ପ୍ରତିଦିନ ମୋ ମନ କୋର୍ଟ ରୁମ୍ ରେ ହୁଏ। ପ୍ରତି ପ୍ରଭାବେ ଜଜମେଣ୍ଟ, ତୁ ହାରିଗଲୁ। ମୁଁ ଡିଫେଣ୍ଡ କରିଥିଲି ମୋ ସ୍ୱପ୍ନ, ମୋ କ୍ୟାପାସିଟି, ମୋ ଚେଷ୍ଟା। ଲୋକେ ହସୁଥିଲେ, କିନ୍ତୁ ଭାଇ, ମୁଁ ଚୁପ୍। ଲୋକେ ହସୁଥିଲେ, ତୁମେ କିଛି କରିପାରିବନି। ମୁଁ ହସୁଥିଲି, କିନ୍ତୁ ଭିତରୁ ବନ୍ଧୁ ଅଗ୍ନି ଜଳୁଥିଲା। ତାପର ଦିନେ ମୁଁ ଡିଫେଣ୍ଡ କରିବା ବନ୍ଦ କଲି। ସେଦିନ ପରେ ମୋ ସବୁ ବଦଳିଗଲା। ମୋ ପ୍ରୟାସ ଏଭିଡେନ୍ସ ହେଲା, ମୋ ସକ୍ସେସ ମୋ ଅଧିକାର ଏବଂ ମୋ ସ୍ୱପ୍ନ ଫାଇନାଲ ଭର୍ଡିକ୍ଟ। ଦୁନିଆ ମତେ ଅଣଦେଖା କଲା। ମୁଁ ସ୍ୱପ୍ନକୁ ସାଥୀ କରିଲି। ସେମାନେ ମୋ ପଛକୁ ଦେଇଥିଲେ, ମୁଁ ଫେରିଲି। ସେଣ୍ଟେନ୍ସ ଭାବେ ପ୍ରମାଣ ମିଳିଲା, ଏହା ପାରିପାରେ। ମୁଁ ଜିତିକି ଦେଖେଇଲି। ଏବେ କୁହ, ତୁମେ ଆଜି କାହାକୁ ଡିଫେଣ୍ଡ କରୁଛ, ଦୁନିଆକୁ ନା ନିଜକୁ? ନିଜକୁ ଉଠାଅ, ସମସ୍ତଙ୍କ ଜଜମେଣ୍ଟ ଚୁପ୍ କରିଦିଅ।